सांप्रतिक विश्वरे देखादेइथिबा महामारी कोरोना प्राय 210 देशकु व्यापी एक अभावनीय परिस्थिति सृष्टि करिछि। जगतीकरण प्रक्रिया जोगु समग्र विश्व एबे एक विशाल ग्रामरे परिणत होइछि। गोटिए प्रांतर मणिष जीवन जीविका पई अनायासरे अन्य प्रांतरे पहुंचुचंती। तेबे आम देशर अनेक व्यक्ति पृथ्वीर अनेक देशरे जीविका अर्जन पई बसवास करुचंती। विशेषकरी आमेरिका आउ कानाडारे अधिक संख्यक भारतीय विभिन्न पेशारे रहिचंती। आउ सेमानक मध्यरे रहिचंती आम राज्यर अनेक व्यक्ति। सेमानकर परिचित मध्य सेमाने सेठि सृष्टि करि पारिचंती विभिन्न सांगठनिक दक्षता जोगु बा सेमानकर पेशागत उत्कर्ष जोगु। जेहेतु एबे आमेरिका एवं कानाडा करोनारे संक्रमित आउ आमेरिका करोना संक्रमणरे सबुठु अधिक क्षतिग्रस्त, तेणु विदेशरे रहुथिबा प्रवासी ओडियामाने किभळी रहिचंती कानाडारे एवं आमेरिकारे तार एक चित्र पाइबा पई आमे प्रथमे एई कार्यक्रम जरियारे जोगाजोग करिछु कानाडार टोरंटो सहररे रहुथिबा कानाडा ओडिया संघर बा ओडिया आसोसिएसनर सभानेत्री डॉ सुनंदा मिश्र पण्डांग सह, एवं परे परे युक्तराष्ट्र आमेरिकार फ्लोरिडा विश्वविद्यालयरे भेषज विभागरे पूर्वतन सहकारी प्राध्यापक थिबा एवं एबे कोलंबिया स्थित सेंट मैरी हस्पिटाल मेडिसिन स्पेशलिस्ट भाबरे काम करुथिबा डाक्टर शुभंकर सामलंक सह। एबे सेई सबु कथाबार्तार किछि संपादित अंश आमे एबे टेलीफोन रे संयुक्त होइछु कानाडार ओडिया आसोसिएसन सभानेत्री रहिथिबा डॉक्टर सुनंदा मिश्र पण्डांक सह। नमस्कार। आपण तो जानिथिबे जे भारतरे पुणि द्वितीय पर्याय लॉकडाउन घोषणा करा जायछि कोरोनार संक्रमण को रोकिबा पई। ए जो द्वितीय पर्याय लॉकडाउन घोषणा एठी करा जायछि कानाडारे जो भारतीय माने अछन्ति विशेष करी हमरो ओडिसार लोक माने जो अछन्ति सेमाने द्वितीय पर्याय निष्पत्ति को किभली भाबरे ग्रहण करिछन्ति। सेमाने हमर भारतरे जो एते बड पदक्षेप ओडिसारे सतर्कता स्पेशली एते शीघ्र सबगुडा को ସେମାନେ ଗ୍ରହଣ କରିଛନ୍ତି, ତ ସେଥିପାଇଁ ଆମେ ଏଠି ସମସ୍ତେ ଓଡ଼ିଆ ମାନେ ବହୁତ ଖୁସି। ଆଉ ଭାରତର ବି ପରିସ୍ଥିତି ନେଇ ଆମେ ଭାବୁଛୁ ସେଠି ବେଶୀ କିଛି ହବନି, ମାନେ ଯେତେ ଏକ୍ସପେକ୍ଟ କରାଯାଉଥିଲା ତାଠୁ ମୋଷ୍ଟ ଲାଇକ୍ଲି କମ୍ରେ ଆଫେକ୍ଟେଡ୍ ହେବେ ଲୋକ। କାନାଡା ଆମେରିକାର ପଡ଼ୋଶୀ ରାଷ୍ଟ୍ର, ଆମେରିକାରେ ଭୟଙ୍କର ସ୍ଥିତି ଉପୁଜିଛି। ଅତିମାତ୍ରାରେ କରୋନା ତାର କରାଳ କାୟା ବିସ୍ତାର କରିଛି ଏବଂ ପ୍ରତ୍ୟେକ ଦିନ ପାଖାପାଖି 2000 ଲୋକଙ୍କର ମୃତ୍ୟୁ ଘଟୁଛି କାନାଡ଼ାରେ। ସେଠାକାର ସ୍ଥିତି କ'ଣ ଆପଣମାନେ ଦେଖୁଛନ୍ତି? କହିବାକୁ ଗଲେ ଆମେ ତ ବହୁତ ସେ ବିଷୟରେ ଚିନ୍ତାଗ୍ରସ୍ତ, କିନ୍ତୁ କାନାଡ଼ା ଗୋଟିଏ ଅତି ସଭ୍ୟ ଦେଶ, ଲୋକମାନେ ସରକାରଙ୍କର ପଦକ୍ଷେପକୁ ବହୁତ ଭଲରେ ଶୃଙ୍ଖଳାରେ ତାକୁ ସ୍ୱୀକାର କରନ୍ତି। ଜାନୁଆରୀ ମାସରୁ ହିଁ ଏଠି ଜଣେ ପଜିଟିଭ ଜଣାପଡିଥିଲା, ତାପରଠୁ ସରକାର March 14 ଖଣ୍ଡେ ବେଳକୁ ଏକ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଘୋଷଣା କରିଦେଇଥିଲେ। ତାପରଠୁ ଆମେମାନେ ଘରୁ କାମ କରୁଛୁ, ଆଉ ସବୁ ସ୍କୁଲ କଲେଜ ୟୁନିଭର୍ସିଟି ସବୁ ଦୋକାନ ବଜାର ଯୋଉ ଗୁଡାକ ଏସେନ୍ସିଆଲ ନୁହେଁ ସେସବୁ ବନ୍ଦ ଅଛି। ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଷ୍ଟିଲ୍ ଆମର ଏଠି ରହିଛି, ଯଦି ସେତିକି ନ କରିଥାନ୍ତେ ଆମ ପଡ଼ୋଶୀ ଆମେରିକା ଭଳି ହୋଇସାରିଥିବେ। ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ସରିବାକୁ ଥିଲା April 30 ସେମାନେ ଆଉ ଥରେ June 30 ପର୍ଯ୍ୟନ୍ତ କୌଣସି ପ୍ରକାର ଇଭେଣ୍ଟ କରିହବନି ବୋଲି ସେମାନେ ଘୋଷଣା କରିଛନ୍ତି। ତେଣୁ ସେଠି ଜୁନ୍ ମାସ ପର୍ଯ୍ୟନ୍ତ ପ୍ରାୟ କଟକଣା ବଳବତ୍ତର ରହିବ, ଯେ ଲୋକମାନେ ଉତ୍ସବ କରିପାରିବେନି, ଏକାଠି ମେଳି ହେଇପାରିବେନି, ବଡ଼ ଧରଣର କୌଣସି କାର୍ଯ୍ୟକ୍ରମ କରାଯିବନି ଯୋଉଠିକି ବେଶୀ ଲୋକ ସମାଗମ ହବ। ତେବେ ସେଠିକାର ଚିକିତ୍ସା ବ୍ୟବସ୍ଥା କେମିତି କ'ଣ ଅଛି? କରୋନା ଟେଷ୍ଟିଂ ପାଇଁ ଆମର ସେଣ୍ଟର ସ୍ୱତନ୍ତ୍ର ରଖାହେଇଛି, ଆଉ ଲୋକମାନଙ୍କୁ ସେଥିପାଇଁ ପ୍ରତିଦିନ ଯେତିକି ଦରକାର ତାଠୁ ବେଶୀ ସେମାନେ ସତର୍କତା ସହିତ ତାଙ୍କୁ ଟେଷ୍ଟିଂ କରୁଛନ୍ତି। କିନ୍ତୁ ଅତି ଦୁଃଖର କଥା ଆମର ଟରଣ୍ଟୋରେ ଏବେ ମୁଁ ଯୋଉଠି ରହୁଛି ସେଠି କମ୍ୟୁନିଟି ସ୍ପ୍ରେଡିଂ ଆରମ୍ଭ ହୋଇଗଲାଣି, ଆଉ ସେଇଥିରେ ବହୁତ ଶୀଘ୍ର ସଂକ୍ରମିତ ହେଉଛନ୍ତି। ଯେତେକ ବୃଦ୍ଧାଶ୍ରମ ଏଠି ଅଛି ସେଇମାନେ ସମସ୍ତେ ସଂକ୍ରମିତ ହେଉଛନ୍ତି। କାରଣ କ'ଣ? ଆମର ଯେମିତି କୁହାଯାଉଛି ଯୋଉମାନଙ୍କର କୌଣସି ପ୍ରକାର ବେମାରୀ ଅଛି, ରେସ୍ପିରେଟରୀ କେମ୍ ବା କୌଣସି ମାନେ କି ଟିକେ ବି କମ୍ ରହୁଛନ୍ତି, ସେମାନଙ୍କୁ ବହୁତ ଜଲ୍ଦି ସେମାନେ ଏଇ ସଂକ୍ରମଣରେ ସଂକ୍ରମିତ ଜଲ୍ଦି ହେଉଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାହଉଛି। କାନାଡା ଓଡ଼ିଆ ଆସୋସିଏସନ ଆପଣ ସଭାନେତ୍ରୀ, ସେମିତି କିଛି ବିଶେଷ ପଦକ୍ଷେପ ନିଆଯାଉଛି କି ଯେମିତି ଲୋକଙ୍କୁ କିଛି ସଚେତନ କରାଇବା ବା ଆଉ କେଉଁ ଲୋକ ଯିଏ ଡିଷ୍ଟ୍ରେସରେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ହେଲ୍ପ ଦେବା, ସେମିତି କିଛି ଆକ୍ଟିଭିଟିଜ ଆପଣମାନଙ୍କର ଚାଲିଛି କି? ଆମ ଓଡ଼ିଆ ଆସୋସିଏସନ ତରଫରୁ ଆମର ଭଲେଣ୍ଟିୟର୍ସ ରଖାଯାଇଛନ୍ତି, ସେମାନେ ଯେଉଁମାନେ ସିନିୟର ଅଛନ୍ତି ବା ଯେଉଁମାନଙ୍କର ସାନ ପିଲା ଅଛନ୍ତି ସେମାନେ ଘରୁ ବାହାରି ପାରୁନାହାନ୍ତି,
ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହଉଛି, ସେମାନଙ୍କୁ ଫୋନ୍ ନମ୍ବର ଦିଆହେଇଛି, ସେମାନେ ଫୋନ୍ କଲେ ତାଙ୍କ ପାଖରେ ଗ୍ରୋସରୀ ବା କୌଣସି ପ୍ରକାରେ ତାଙ୍କୁ ଯାହା ବି ଜିନିଷ ଦରକାର ସେମାନଙ୍କୁ ଯୋଗାଇ ଦିଆହଉଛି। ଆଉ ମାସ୍କ ସାନିଟାଇଜର ପାଇଁକି ବି ଜଣେ ଓଡ଼ିଆ ବନ୍ଧୁ ସିଏ ବି ସାହାଯ୍ୟ କରୁଛନ୍ତି, ଯାହାକୁ ଦରକାର ସେମାନଙ୍କୁ ଦିଆହଉଛି। ବାହାରକୁ ଯେତେବେଳେ ଯାଇପାରୁନାହାନ୍ତି, ହାତରେ କିଛି କାମ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାହିତ୍ୟିକ କାର୍ଯ୍ୟକ୍ରମ, କ୍ରୀଡ଼ା କାର୍ଯ୍ୟକ୍ରମ ଏସବୁ ଗୁଡିକ ଯେହେତୁ ନାହିଁ, ଘର ଭିତରେ ଆପଣ ଆବଦ୍ଧ ହେଇକି ରହିବାକୁ ପଡୁଛି, ତ ଜୀବନ ବିତୁଛି କେମିତି? କହିବାକୁ ଗଲେ ଆମ ପାଖରେ ଏଠି ବହୁତ କାମ ରହିଛି, କାହିଁକି ନା ଆମର ଯେମିତି March 14 ଆମର ସ୍କୁଲ କଲେଜ ୟୁନିଭର୍ସିଟି ସବୁ ବନ୍ଦ କରାଯାଇଛି ଆଉ ସମସ୍ତଙ୍କୁ ଘରୁ ଅନଲାଇନ୍ କାମ କରିବାକୁ ପଡୁଛି, କିନ୍ତୁ ଆମକୁ ଅଧିକ ଆହୁରି ସମୟ ଦେବାକୁ ପଡୁଛି କାରଣ ଘରେ ସବୁ ଘର କାମ ସହିତ ଆମକୁ ସେଇ ସବୁ କାମ ବି କରିବାକୁ ପଡୁଛି। ସେଥିପାଇଁ ସମସ୍ତେ କମ୍ପ୍ୟୁଟରରେ ବହୁତ ଲିଟରେଟ୍, ସେମାନଙ୍କ ପାଇଁ ଅନଲାଇନ୍ ଭର୍ଚୁଆଲ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାହିତ୍ୟ ଚର୍ଚ୍ଚା, ପିଲାମାନଙ୍କ ପାଇଁ କୁଇଜ। ସୁନନ୍ଦା ମ୍ୟାଡମ, କାନାଡାରେ ଆପଣ କଣ ଦେଖୁଛନ୍ତି ବା ଯୋଉ ସହର ଟରଣ୍ଟୋରେ ଆପଣ ରହୁଛନ୍ତି ସେଠି କେମିତି ସାମୁହିକ ସ୍ତରରେ ଭୟ ଅଛି ନା ତାକୁ ମୁକାବିଲା କରିବାର ମନୋଭାବ ଅଛି? ସମସ୍ତଙ୍କ ଭିତରେ ଭୟଟା ରହିଛି କେବେ ଏଇଟା ଯିବ, କେବେ ଆମର ପୁଣି ଆମେ ଆଉ ଥରେ ଆମର ସହଯୋଗ ବ୍ୟବସ୍ଥାକୁ କେବେ ଆସିବୁ, ସେଇଟା ସବୁବେଳେ ସେମାନଙ୍କ ମନରେ ରହୁଛି। ତେବେ ଓଡ଼ିଶାବାସୀ ଯେଉଁମାନେ ଏଇଠି ଓଡ଼ିଶାରେ ଅଛନ୍ତି, ତାଙ୍କର ପିଲା ବା ସମ୍ପର୍କୀୟମାନେ ଯେଉଁମାନେ କାନାଡାରେ ଅଛନ୍ତି ଏବଂ ସେପଟେ ଯେଉଁମାନେ କାନାଡାରେ ଅଛନ୍ତି, ତାଙ୍କ ବାପା ମା ଓଡ଼ିଶାରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ସେମାନେ ଚିନ୍ତା କରୁଛନ୍ତି, ଏବଂ ଏଠି ଯେଉଁ ବାପା ମା ଅଭିଭାବକମାନେ ଅଛନ୍ତି ଓଡ଼ିଶାରେ, ତାଙ୍କ ପିଲାମାନେ କାନାଡାରେ ଅଛନ୍ତି, ତାଙ୍କ ପାଇଁ ବି ତାଙ୍କ ମନରେ ଭୟ ଆଶଙ୍କା ଅଛି, ସେମାନଙ୍କୁ ଆପଣ କ'ଣ କହିବେ, କି ଆଶ୍ୱାସନା ଦେବେ? ସରକାର ଯାହା କହୁଛନ୍ତି କାନାଡାରେ କହନ୍ତୁ କି ଭାରତରେ କହନ୍ତୁ, ଆମକୁ ସେମାନଙ୍କର କଥା ମାନି ଆମକୁ ସୋସିଆଲ ଡିଷ୍ଟାନ୍ସିଂ ସେଇଟାକୁ ଆମେ ନିଶ୍ଚିତ ଭାବେ ଆମେ ତାଙ୍କ କଥା ଶୁଣିବା କଥା। ନିଶ୍ଚିତ ଭାବେ ବହୁତ ଜଲ୍ଦି ଜଗନ୍ନାଥ ଆମକୁ ସାହା ଭରସା ହେବେ ଆଉ ଆମେ ଏଇ ପ୍ରକାର ଯୋଉ ଭୟଭୀତ ପରିସ୍ଥିତି ଅଛି ଆମେ ସେଇଥିରୁ ବାହାରି ଆସିବା। ବହୁତ ବହୁତ ଧନ୍ୟବାଦ। ଯେହେତୁ ଏବେ ଆମେରିକା କରୋନା ସଂକ୍ରମଣରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ, ସେଠାରେ ରହୁଥିବା ଆମ ଭାରତୀୟଙ୍କ ମନରେ କି ଆଶା ଆଶଙ୍କା ତଥା ଭାରତର ସ୍ଥିତିକୁ ନେଇ ସେମାନଙ୍କ ମନରେ କ'ଣ ଆବେଗ ଉଦ୍ବେଗ ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଏବେ ଯୋଗାଯୋଗ କରିଛୁ ଯୁକ୍ତରାଷ୍ଟ୍ର ଆମେରିକାର କଲମ୍ବିଆ ସ୍ଥିତ ସେଣ୍ଟ ମ୍ୟାରି ହସ୍ପିଟାଲର ମେଡିସିନ୍ ସ୍ପେଶାଲିଷ୍ଟ ଡାକ୍ତର ଶୁଭଙ୍କର ସାମଲଙ୍କ ସହ। ଡାକ୍ତର ଶୁଭଙ୍କର, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ନମସ୍କାର। ନମସ୍କାର। ଆପଣ ଯୁକ୍ତରାଷ୍ଟ୍ର ଆମେରିକାର କଲମ୍ବିଆରେ ଯେଉଁ ରହିଛନ୍ତି, ସେଇଟା ଯେଉଁ ଏପି ସେଣ୍ଟର କୁହାଯାଉଛି ଯେ ନ୍ୟୁୟର୍କରେ ସବୁଠୁ ଅଧିକ ହେଇଥିଲା, ନ୍ୟୁୟର୍କ ଠାରୁ କେତେ ଦୂର ଏଇଟା? ଦିଲ୍ଲୀରୁ ଯେମିତି ବମ୍ବେ ସେଭଳିଆ ଏଇଟା, ତାମାନେ ଅନେକ ଦୂର। ଆପଣ ଯୋଉ କଲମ୍ବିଆରେ ହସ୍ପିଟାଲରେ କାମ କରୁଛନ୍ତି ମେଡିସିନ୍ ସ୍ପେଶାଲିଷ୍ଟ ଭାବରେ, ସେ କେମିତିଆ ସ୍ଥିତି ଅଛି କରୋନା ଭାଇରସର ସଂକ୍ରମଣକୁ ନେଇକି? ଏଠି ବି ଆମେ ବହୁତ କରୋନା ଭାଇରସର ପେସେଣ୍ଟ ଦେଖୁଛୁ। ଗୋଟେ ଭୟ ଆସୁଥିବ, ସଂକ୍ରମଣର ଭୟ ଆଶଙ୍କା ତ ଅଛି, ତା ପାଇଁ ପ୍ରିପେୟାର ହେଇକି ଯିବାକୁ ପଡିବ। କୁହାଯାଉଛି କରୋନା ଭାଇରସର ଚିକିତ୍ସା ପାଇଁ ସେମିତି କୌଣସି ଔଷଧ ଇଞ୍ଜେକ୍ସନ୍ ବାହାରିନି, ତେବେ ଯେଉଁ ପେସେଣ୍ଟମାନେ ଆସୁଛନ୍ତି ସେମାନଙ୍କୁ କି ପ୍ରକାର ଚିକିତ୍ସା କରାଯାଉଛି? ହସ୍ପିଟାଲକୁ ଓଭରଅଲ୍ ପ୍ରତିଦିନ ନିହାତି 50 ପେସେଣ୍ଟ ଅଛନ୍ତି ଟ୍ରିଟମେଣ୍ଟରେ। ମୋଷ୍ଟଲି ଯେଉଁ ଟ୍ରିଟମେଣ୍ଟ କରୋନା ଭାଇରସ ପାଇଁ ତାକୁ କୁହାଯାଏ ସିମ୍ପ୍ଟୋମାଟିକ୍ ଟ୍ରିଟମେଣ୍ଟ, ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି ତା ପାଇଁ ମେଡିସିନ୍ ଦିଆହୁଏ ହେଲ୍ପ କରିବା ପାଇଁ, ଯେଉଁଟା ଆସ୍ମା ରୋଗୀମାନେ ୟୁଜ୍ କରନ୍ତି, ଯେଉଁମାନଙ୍କର ଅକ୍ସିଜେନ୍ ବ୍ଲଡ଼ରେ କମିଯାଏ ତାଙ୍କୁ ଅକ୍ସିଜେନ୍ ଦିଆଯାଏ। ତାପରେ ଏବେ ଯେଉଁ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଦିଆହଉଛି ସେଠି, ଏଟା ବି ୟୁଜ୍ କରାଯାଉଛି ଏଠି, ଯେହେତୁ ତାର ଆଉ କିଛି ନାହିଁ ମେଡିସିନ୍, ଏଇଟା ଆମେ ୟୁଜ୍ କରିବାକୁ ବାଧ୍ୟ। ତେବେ ଯେଉଁ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ କଥା କହିଲେ, ଯେ ଭାରତ ସାରା ପୃଥିବୀର 55 ଦେଶକୁ ଏଇ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ପଠାଉଛି ଏବଂ ବିଭିନ୍ନ ରାଷ୍ଟ୍ର ଅନୁରୋଧ କରିଛନ୍ତି ଭାରତକୁ ତାକୁ ଦେବା ପାଇଁ, ଏଥିରେ କ'ଣ ଏମିତି ଚମତ୍କାରୀ କଥା ଅଛି ଯାହା ଏଇ କରୋନା ଭାଇରସକୁ ପ୍ରତିହତ କରିପାରିବ? ଚମତ୍କାରୀ ଗୁଣ ଅଛି କି ନାହିଁ ସେଇଟା ବର୍ତ୍ତମାନ ପାଇଁ କହିବା କଷ୍ଟ। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଯୋଉ ଆମର ୟୁଜ୍ କରାଗଲା ସେଇଟା ଅରିଜିନାଲି ଫ୍ରାନ୍ସରେ ଗୋଟେ ଛୋଟ ଷ୍ଟଡି କରାଯାଇଥିଲା କି ଦେଖିବା ପାଇଁ କି ସେଥିରେ ପେସେଣ୍ଟକୁ କିଛି ବେନିଫିଟ୍ ହଉଛି କି ନାହିଁ। ସେଇ ଷ୍ଟଡିରେ ଦେଖାଯାଇଥିଲା କି କିଛି ଲୋକଙ୍କୁ ବେନିଫିଟ୍ ହେଲା, କିନ୍ତୁ ଏଇ ଷ୍ଟଡି ହିସାବରେ କହିବା କଷ୍ଟ କି ପୁରା ବିଶ୍ୱରେ ତାର କେତେ ବେନିଫିଟ୍ ହଉଛି। ଲାର୍ଜ ସ୍କେଲରେ ଷ୍ଟଡି ଏବେ ଚାଲିଛି ଯୋଉଟା କି କମ୍ପ୍ଲିଟ ହେବାକୁ ନର୍ମାଲି ବହୁତ ଟାଇମ୍ ଲାଗେ ବର୍ତ୍ତମାନ ପାଇଁ, କିନ୍ତୁ ଆଉ କିଛି ଅଲ୍ଟରନେଟିଭ ହିଁ ନାହିଁ, ସେଇଟା ହିଁ ଟ୍ରିଟମେଣ୍ଟ ଦିଆଯାଉଛି। ଆଉ ଏବେ ଆଉ ଗୋଟେ ନୂଆ ପଦ୍ଧତି ଏଠି ଆମେ ଚେଷ୍ଟା କରୁଛୁ, ଯେଉଁମାନେ କରୋନା ଭାଇରସ ଆକ୍ରାନ୍ତ ହେଇକି ଠିକ୍ ହଉଛନ୍ତି ତାଙ୍କ ବଡିରୁ ଆଣ୍ଟିବଡି ସିରମ୍ ନେଇକି ରୋଗୀମାନଙ୍କୁ ଦିଆଯାଉଛି।
ଡକ୍ଟର ଶୁଭଙ୍କର, ଯୁକ୍ତରାଷ୍ଟ୍ର ଆମେରିକା ଗୋଟିଏ ଧନୀ ରାଷ୍ଟ୍ର ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ସେ ବୋଧେ ପୃଥିବୀର ଏକ ନମ୍ବର ରାଷ୍ଟ୍ର, ତଥାପି ସେ ଦେଶରେ ଏତେ ସଂକ୍ରମଣ, ତାର କାରଣ କ'ଣ? ଏଇ ଯେଉଁ COVID-19 ଡିଜିଜ୍ ଯେହେତୁ ଚାଇନାରୁ ପ୍ରଥମେ ଷ୍ଟାର୍ଟ ହେଲା, ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ଚାଇନାର ସବୁଠୁ ବଡ ଟ୍ରେଡ୍ ପାର୍ଟନର। ତ ଚାଇନାରୁ ସେତେବେଳେ ଫ୍ଲାଇଟ୍ରେ ଲୋକମାନେ ଯୁକ୍ତରାଷ୍ଟ୍ର ଆମେରିକା ଆସିଲେ ଟ୍ରେଡ୍ ନେଇକି କି ଭିଜିଟ୍ ନେଇକି। ନ୍ୟୁୟର୍କ ହେଉଛି ୱାନ୍ ଅଫ୍ ଦ ଲାର୍ଜେଷ୍ଟ ସିଟି, ତ ସେଇଥିରେ ନ୍ୟୁୟର୍କକୁ ବହୁତ କ୍ୱାଣ୍ଟିଟିରେ ବ୍ୟାପିବା ଷ୍ଟାର୍ଟ ହେଲା। ଇନିସିଆଲ୍ ପିରିୟଡ୍ରେ ଆମେରିକାରେ କଟକଣା ସେତେ ନଥିଲା, ଯାହାଫଳରେ କି ଲୋକମାନେ ଟ୍ରାଭେଲ୍ ଫ୍ରିକ୍ୱେଣ୍ଟଲି କଲେ। ସେ ଡିଜିଜ୍ ଜଣଙ୍କଠୁ ଦୁଇ ଜଣ, ଦୁଇ ଜଣଙ୍କ ଚାରି ଜଣ, ଚାରି ଜଣଙ୍କ ଆଠ ଜଣ ଏମିତି ହେଇକି ବ୍ୟାପିଲା। ଆମ ଦେଶରେ ଯେଉଁ କଟକଣା ତୁରନ୍ତ ନିଷ୍ପତ୍ତି ନେଲେ ସରକାର ଲାଗୁ କରିବା ପାଇଁ ଲକଡାଉନ କଟକଣା, ସେଇଟା ଫଳପ୍ରଦ ହେଇଛି ନା ନାହିଁ ଆପଣ କହିବେ? ଆମ ଦେଶରେ ଯେଉଁ କଟକଣା ସେଟା ବର୍ତ୍ତମାନ ପାଇଁ ତ ନିଶ୍ଚୟ ଫଳପ୍ରଦ ହେଇଛି, କାହିଁକି ନା ଆମ ଦେଶର ପପୁଲେସନ ଆଉ ପପୁଲେସନ ଡେନ୍ସିଟି ଯୁକ୍ତରାଷ୍ଟ୍ର ଆମେରିକାରେ ବହୁତ ଅଧିକା। ସେ ତୁଳନାରେ ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକାରେ ଟୋଟାଲ ନମ୍ବର ଅଫ୍ କେସ୍ 8 ଲକ୍ଷ, ଆଉ ଇଣ୍ଡିଆରେ କେସ୍ ହେଉଛି ପାଖାପାଖି 20,000। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ନିହାତି ସକ୍ସେସଫୁଲ ଅଛି, ଆମେ ସେଥିପାଇଁ ବହୁତ ସତର୍କ ରହିବା ଏବଂ ନିୟମ ଅବଲମ୍ବନ କରିବା। ବର୍ତ୍ତମାନ ପାଇଁ ଯେଉଁଗୁଡ଼ିକ ଭାରତ ଠାରୁ ଥଣ୍ଡା ଦେଶ, ସେଠି ସଂକ୍ରମଣର ସଂଖ୍ୟା ଅଧିକ ହୋଇଛି। ଭାରତ ଯେହେତୁ ଗୋଟିଏ ଗ୍ରୀଷ୍ମ ପ୍ରଭାବର ଦେଶ, ଗ୍ରୀଷ୍ମ ଋତୁ ଆସିଲାଣି, ଏଠି ପରିବେଶ ସାଙ୍ଗରେ କିଛି ସେମିତି ସମ୍ପର୍କ ଅଛି କି? ପରିବେଶ ଯୋଗୁଁ ସଂକ୍ରମଣ କମ୍ ହୋଇଯିବା ଅଛି କି? ନାଇଁ, ମୋ ହିସାବରେ ଏଇଟା ଗୋଟେ ଭୁଲ ଧାରଣା, ଜଳବାୟୁ ଦ୍ୱାରା କହିବା ସେଇଟା ବର୍ତ୍ତମାନ ପାଇଁ ଠିକ୍ କଥା ନୁହଁ। ଆଗରୁ ଦେଖାଯାଇଛି ଯେ ଯେତେବେଳେ କୌଣସି ମହାମାରୀ ଆସିଛି, ସେ କିଛି ବର୍ଷ ମହାମାରୀ ରହିଛି, ତାପରେ ପୁଣି ସେ ମହାମାରୀ ଉଭେଇ ଯାଇଛି। ହଇଜା କୁହନ୍ତୁ, ବସନ୍ତ କୁହନ୍ତୁ, ସେଭଳି ଏ କରୋନାକୁ ନେଇକରି କ'ଣ ଆକଳନ କରୁଛନ୍ତି ଆପଣମାନଙ୍କ ଭଳି ଚିକିତ୍ସକ ବା ବିଶେଷଜ୍ଞମାନେ, ଯେ କରୋନା କେତେ ଦିନ ବା କେତେ ବର୍ଷ ଧରିକି ଏମିତି ରହିବ, ତାର ପ୍ରଭାବ କେତେ ବର୍ଷ ଏକ୍ଜାକ୍ଟଲି ସଠିକରୁ ବର୍ତ୍ତମାନ ତ ତାକୁ କହିବା କଷ୍ଟ। ଏତେ ବଡ ପରିମାଣରେ ଯୋଉ ପ୍ୟାଣ୍ଡେମିକ ବର୍ତ୍ତମାନ ଚାଲିଛି, ଏଇଟା ଗୋଟେ ମାସ କି 6 ମାସ ଏଇଟା ଯିବନି, ଏଇଟା ନିଶ୍ଚୟ ଆଗକୁ ବି ରହିବ। କରୋନା ଭାଇରସ ବର୍ତ୍ତମାନ ଗୋଟେ ହେଉଛି ନୂଆ ଡିଜିଜ୍, ଏ ଡିଜିଜ୍ରେ ଆମମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କାହାର ବି ନାହିଁ, ତେଣୁ ଆ ପାଇଁ ଭ୍ୟାକ୍ସିନ୍ ଆଉ ମେଡିସିନ୍ ତିଆରି କରିବା ସେଟା ପାଇଁ ବର୍ଷ ବର୍ଷ ସମୟ ଲାଗେ, ଯୋଉଟା କି ଏତେ ଜଲ୍ଦି ହବା କଷ୍ଟ। ତେଣୁ ଏଇ ଡିଜିଜ୍ଟା ଆଗକୁ ବି ରହିବ, ଏ ବି ଆଗକୁ ଯାଇକି ଡିଜିଜ୍ର ସିଭିରିଟି କମ୍ ହେଇଯାଇପାରେ, ବଟ୍ ଡିଜିଜ୍ଟା ଆଗକୁ ବି ରହିବ। ଏଇ ଯୋଉ ଭାଇରସ ସଂକ୍ରମଣ ହଉଛି, ସେ କମିଗଲା ପରେ ପୁଣି ଫେରିବାର ସମ୍ଭାବନା ଅଛି କି? ସମ୍ଭାବନା ନିଶ୍ଚୟ ଅଛି। ପ୍ରଥମେ କଣ ହୁଏ ନା, ଭାଇରସ ଇନିସିଆଲ ଫେଜ୍ରେ ଯେତେବେଳେ ଆସେ, ଯେଉଁମାନଙ୍କର ଇମ୍ୟୁନିଟି ୱିକ୍ ଥାଏ ତାଙ୍କୁ ଭାଇରସ ପ୍ରଥମେ ଆଟାକ୍ କରିବେ, ତାପରେ ସେମାନଙ୍କୁ ଅଲଗା ଲୋକମାନଙ୍କୁ ବ୍ୟାପିବା ଷ୍ଟାର୍ଟ ହୁଏ। ଏଇଭଳିଆ ଆମେ ଇତିହାସକୁ ଯାଇକି ଯଦି ଦେଖିବା, ଯୋଉଟା ସ୍ପ୍ୟାନିଶ ଫ୍ଲୁ ପ୍ୟାଣ୍ଡେମିକ ଥିଲା, ସେ ପ୍ୟାଣ୍ଡେମିକଟା 3 ଫେଜ୍ରେ ହେଇଥିଲା 2 ବର୍ଷରେ, ଯୋଉଟା ସେକେଣ୍ଡ ଫେଜ୍ ହେଇଥିଲା ସେଇଥିରେ ସବୁଠୁ ଅଧିକା ଲୋକମାନଙ୍କର ଡେଥ୍ ହେଇଥିଲା। ତେବେ ଆମର ଦ୍ୱିତୀୟ ପର୍ଯ୍ୟାୟ ପୁଣି ସେ ମହାମାରୀ ନ ଆସୁ, ଏ କଥା ଆମେ କାମନା କରିବା। ତେବେ ଡକ୍ଟର ଶ୍ୟାମଲ, ଆପଣଙ୍କର ସେଠି ଜୀବନଶୈଳୀ କେମିତି? ଆପଣ ଯୋଉ ହସ୍ପିଟାଲକୁ ଯାଆନ୍ତି, ସେଠିକାର କାର୍ଯ୍ୟଧାରା କେମିତି? ଏଠି ହସ୍ପିଟାଲ ସକାଳେ ପ୍ରାୟ 8:00 ଆମେ ଯାଉ, କାମ ସାରିକି ଫେରିବା ଆମର 5:00 କି 6:00-7:00 ଏମିତି ହୁଏ। ଏବେ ତ ସରକାର ସେଠି କଟକଣା କିଛି ଜାରି କରିଥିବେ? ନନ୍ ଏସେନ୍ସିଆଲ ବିଜନେସ ମାନେ ସବୁ ବନ୍ଦ କରାଯାଇଛି, ଟ୍ରାଭେଲ ଫ୍ଲାଇଟ ବହୁତ ସାରା ବନ୍ଦ କରାଯାଇଛି ବାହାରକୁ ଯିବା ପାଇଁ। ଭାରତ ପରିକା ଏଠି କଠୋର ପଦକ୍ଷେପ ନାହିଁ, ଏଠି ଆପଣ ଚାହିଁଲେ ବାହାରକୁ ଯାଇପାରିବେ, ରେଷ୍ଟ୍ରିକ୍ସନ ଇଣ୍ଡିଭିଜୁଆଲି ଏତେ ନାହିଁ ଷ୍ଟ୍ରଙ୍ଗ। ଆମର ଅନେକ ଓଡ଼ିଆ ଆମେରିକାରେ ବିଭିନ୍ନ ସେବାରେ ସବୁ ଅଛନ୍ତି, ଅନେକ ଡାକ୍ତର ବି ଥିବେ ଆପଣମାନଙ୍କ ଭଳି, ତେବେ ସେ ଆମ ଓଡ଼ିଆ ସମାଜ ସେଠି ଓଡ଼ିଶାର ସ୍ଥିତି ଦେଖିକି ସେମାନେ ଟିକେ ଚିନ୍ତିତ ଥିବେ ଯେ ଓଡ଼ିଶାରେ କେମିତି ସଂକ୍ରମଣ ନ ବ୍ୟାପୁ ବୋଲିକି? ହଁ, ଏଇ ଟାଇମ୍ରେ ସମସ୍ତେ ଚିନ୍ତିତ ଅଛନ୍ତି କି ଆପଣଙ୍କର ପରିବାର ଓଡ଼ିଶାରେ କି ଭାଇ ବନ୍ଧୁ ସାଙ୍ଗ ସେମାନେ କେମିତି ଅଛନ୍ତି। ଶେଷରେ ଆପଣ କରୋନା ସଚେତନତା ସମ୍ପର୍କରେ କ'ଣ କହିବେ ଆମର ଶ୍ରୋତାମାନଙ୍କୁ? ଶ୍ରୋତାମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଏଇଟା ହେଉଛି ଆମର ସମସ୍ତଙ୍କର ସାମୂହିକ ଉଦ୍ୟମ ଦରକାର, କାରଣ ଜଣଙ୍କ ଉଦ୍ୟମରେ ଏଇଟା ଠିକ୍ ହବନି। ଆମ ସମସ୍ତଙ୍କୁ ଠିକ୍ ପଦକ୍ଷେପ ନେଲେ କରୋନା ଭାଇରସ ଡିଜିଜ୍ କଣ୍ଟ୍ରୋଲ ହେଇପାରିବ। ଡାକ୍ତର ଶୁଭଙ୍କର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଶ୍ରୋତାମାନଙ୍କୁ କିଛି କଥା କହିଛନ୍ତି କରୋନା ଭୂତାଣୁ ସଂକ୍ରମଣ ସମ୍ପର୍କରେ, ସାବଧାନତା ସମ୍ପର୍କରେ। ଧନ୍ୟବାଦ।